ଉଚ୍ଚ ରକ୍ତଚାପ ବା ଆର୍ଟେରିଆଲ ହାଇପରଟେନସନ୍ ଏକ ଚିରସ୍ଥାୟୀ ଭେଷଜ ରୋଗ, ଯେଉଁଥିରେ ରକ୍ତଚାପ ବୃଦ୍ଧି ପାଇଥାଏ। ଏହି ବୃଦ୍ଧି ଯୋଗୁଁ ହୃତ୍ପିଣ୍ଡକୁ ଅଧିକ କାର୍ଯ୍ୟ କରିବାକୁ ପଡ଼ିଥାଏ। ରକ୍ତଚାପରେ ଦୁଇ ପ୍ରକାର ମାପ ନିର୍ଣ୍ଣୟ କରାଯାଏ। ଗୋଟିଏ ସିଷ୍ଟୋଲିକ୍, ଯାହା ହୃତ୍ପିଣ୍ଡ ସଂକୋଚନ ବେଳର, ଓ ଅନ୍ୟଟି ଡାୟାଷ୍ଟୋଲିକ୍, ଯାହା ହୃତ୍ପିଣ୍ଡ ଶିଥିଳ ବେଳର। 100ରୁ 140 ମିଲିମିଟର ପାରଦ ଓ ଡାୟାଷ୍ଟୋଲିକ୍ ଚାପ 60ରୁ 90 ମିଲିମିଟର ପାରଦ ଗୋଟିଏ ସୁସ୍ଥ ଲୋକର ରକ୍ତଚାପ ଭାବେ ବିବେଚିତ ହୁଏ। ଏହା ଏକ ଭଗ୍ନାଂଶ ଆକାରରେ ଲେଖାଯାଏ ଓ ଉପରେ ସିଷ୍ଟୋଲିକ୍ ଚାପ ଲେଖାଯାଏ। ରକ୍ତଚାପ ଯେତେବେଳେ 140/90 ମିଲିମିଟର ପାରଦରେ ବା ତାହା ଉପରେ ରହେ, ତାହାକୁ ଉଚ୍ଚ ରକ୍ତଚାପ ଆଖ୍ୟା ଦିଆଯାଏ। ଏହି ରୋଗଟି ଦୁଇ ପ୍ରକାରରେ ଉପସ୍ଥାପିତ ହୁଏ: ଅନିବାର୍ଯ୍ୟ ରକ୍ତଚାପ ବା ପ୍ରାଇମେରୀ ଅର୍ ଏସେନ୍ସିଆଲ ହାଇପରଟେନସନ୍ ଏବଂ ଗୌଣ ଉଚ୍ଚ ରକ୍ତଚାପ ବା ସେକେଣ୍ଡାରୀ ହାଇପରଟେନସନ୍। ଉଚ୍ଚ ରକ୍ତଚାପ ଜନିତ ସଙ୍କଟ ବା ହାଇପରଟେନସିଭ୍ କ୍ରାଇସିସ୍। ରକ୍ତଚାପ 180/110 ମିଲିମିଟର ବା ତାହାଠାରୁ ଅଧିକ ହେଲେ ତାହାକୁ ଉତ୍କଟ ରକ୍ତଚାପ ବା ମାଲିଗ୍ନାଣ୍ଟ ଅର୍ ଆକ୍ସିଲରେଟେଡ୍ ହାଇପରଟେନସନ୍ କହନ୍ତି, କାରଣ ଏହା ଅନେକ ଜଟିଳତା ସୃଷ୍ଟି କରେ। ଏତେ ବେଶୀ ରକ୍ତଚାପ ଥିଲେ ମଧ୍ୟ କିଛି ଲକ୍ଷଣ ପ୍ରକାଶ ହୋଇନପାରେ। 22% ଲୋକଙ୍କର ମୁଣ୍ଡ ବଥାଏ ଓ ବୁଲେଇବା ଭଳି ଲାଗେ, ଦୃଷ୍ଟିଶକ୍ତି କମିଯାଏ, ହୃଦଘାତ ଯୋଗୁଁ ଅଣନିଶ୍ୱାସୀ ଲାଗେ ଓ ବୃକକ୍ ଅସୁବିଧା ହେତୁ ଅସୁସ୍ଥ ଅନୁଭୂତ ହୁଏ। କୌଣସି ଅଜଣା କାରଣ ଯୋଗୁଁ ହଠାତ୍ ରକ୍ତଚାପ ବଢ଼ିଯାଏ। ଉଚ୍ଚ ରକ୍ତଚାପ ଯୋଗୁଁ ଏକ ବା ଏକାଧିକ ଅଙ୍ଗ ନଷ୍ଟ ହେଲେ ତାହାକୁ ଉଚ୍ଚ ରକ୍ତଚାପ ଆପାତ ସ୍ଥିତି ବା ମାଲିଗ୍ନାଣ୍ଟ ହାଇପରଟେନସନ୍ କୁହାଯାଏ। ଉଚ୍ଚ ରକ୍ତଚାପ ଏନକେଫାଲୋପାଥି ହେଲେ ମସ୍ତିଷ୍କ ଫୁଲିଯାଇ ମୁଣ୍ଡ ବଥା, ଚେତନା ସ୍ତରର ପରିବର୍ତ୍ତନ ହୁଏ। ରେଟିନା ପାପିଲିଡିମା ଓ ଫଣ୍ଡସ୍ ରକ୍ତସ୍ରାବକୁ ମଧ୍ୟ ସଙ୍କଟ ଚିହ୍ନ ରୂପେ ଗ୍ରହଣ କରାଯାଏ। ହୃତ୍ପିଣ୍ଡ ମାଂସପେଶୀ ନଷ୍ଟ ହେଲେ ହୃଦଘାତ ହୁଏ ଓ ଆଓର୍ଟିକ୍ ଡିସେକ୍ସନ୍ ହେଲେ ଛାତିରେ ତୀବ୍ର ଯନ୍ତ୍ରଣା ହୁଏ। ଫୁସଫୁସରେ ତରଳ ପଦାର୍ଥ ଜମିଲେ ଅଣନିଶ୍ୱାସୀ ଲାଗେ, କାଶ ହୁଏ ଓ ରକ୍ତ ମିଶ୍ରିତ ଖଙ୍କାର ପଡ଼େ। ବାମ ନିଳୟ ଅକ୍ଷମ ହୁଏ, ବୃକକ୍ କାର୍ଯ୍ୟ ବାଧାପ୍ରାପ୍ତ ହୁଏ। ମାଇକ୍ରୋ ଆଞ୍ଜିଓପାଥିକ୍ ହେମୋଲାଇଟିକ୍ ଆନିମିଆ ହୋଇପାରେ। ଏହି ଅବସ୍ଥାରେ ଅତିଶୀଘ୍ର ରକ୍ତଚାପ କମାଇବା ଆବଶ୍ୟକ ହୁଏ। କୌଣସି ଅଙ୍ଗ ଆଘାତପ୍ରାପ୍ତ ନ ହେଲେ ଉଚ୍ଚ ରକ୍ତଚାପ ଶୀଘ୍ର କମାଇବା ଆବଶ୍ୟକ ନୁହେଁ। ପାଟିରେ ଔଷଧ ଖାଇ 24ରୁ 48 ଘଣ୍ଟା ମଧ୍ୟରେ ରକ୍ତଚାପ କମାଇବାକୁ ଉପଦେଶ ଦିଆଯାଏ। ଚିହ୍ନ ଓ ଲକ୍ଷଣ। ଉଚ୍ଚ ରକ୍ତଚାପ ରୋଗ କ୍ୱଚିତ୍ କୌଣସି ଲକ୍ଷଣ ସହ ପ୍ରକାଶିତ ହୁଏ। ଅନ୍ୟ କୌଣସି ରୋଗ ସନ୍ଦର୍ଭରେ ପରୀକ୍ଷା କଲାବେଳେ ଏହା ଧରାପଡ଼େ ବା କେବଳ ଏହା ଚିହ୍ନଟ କରିବା ନିମନ୍ତେ ପରୀକ୍ଷା କଲେ ଧରାପଡ଼େ। କିଛି ରୋଗୀଙ୍କର ମୁଣ୍ଡ ପଛପଟେ ମୁଣ୍ଡ ବଥା ସକାଳେ ହୁଏ, ମୁଣ୍ଡ ହାଲୁକା ଲାଗେ ଓ ବୁଲାଏ, କାନକୁ ଭାଁ ଭାଁ ଶବ୍ଦ ଶୁଣାଯାଏ, ଦୃଷ୍ଟି ଗୋଳମାଳ ହୁଏ ଓ ଚେତନା ପଳାଏ। ଏହି ସମସ୍ତ ଲକ୍ଷଣ ଚିନ୍ତା ଓ ଉତ୍କଣ୍ଠା ଯୋଗୁଁ ମଧ୍ୟ ହୋଇପାରେ। ଅଫଥାଲମୋସ୍କୋପି ପରୀକ୍ଷାରେ ଆଖିର ଫଣ୍ଡସ୍ ଦେଖିବା ବେଳେ ଉଚ୍ଚ ରକ୍ତଚାପ ଜନିତ ରେଟିନୋପାଥି ମିଳିଲେ ଏହି ରୋଗ ସନ୍ଦେହ ହୁଏ। ଏହି ଉଚ୍ଚ ରକ୍ତଚାପ ଜନିତ ରେଟିନୋପାଥିକୁ 4 ଗ୍ରେଡରେ ବିଭକ୍ତ କରାଯାଏ। ଏହି ପରୀକ୍ଷା ଦ୍ୱାରା କେତେ ଦିନ ଧରି ଉଚ୍ଚ ରକ୍ତଚାପ ଥିଲା ତାହାର ଆଭାସ ମିଳେ।